ଭଗବାନଙ୍କ ପାଖରେ ଫୁଲ ବରଂ ଉଣା ହେଇଯିବ, କିନ୍ତୁ ଏ ଛୁଆମାନଙ୍କର ବଦମାସି ଗୋଟେ ଦିନ ବି ଉଣା ହବ। ଦୁନିଆର ଯେତେ ପ୍ରକାର ଆଉ ଯେତେ ପ୍ରଜାତିର ବଦମାସି ଏମାନଙ୍କଠୁ ଦେଖିବାକୁ। ହଁ ଆଜ୍ଞା, ଏମାନେ ଦେଖିବାକୁ ଶାନ୍ତ, କିନ୍ତୁ ୟାଙ୍କ ଭିତର ଗୁଣଟା କୁଟି କୁଟିକି ଅଶାନ୍ତ। ଏଇ ସୁନ୍ଦର ପ୍ରଜାତିର ପିଲାମାନେ ଆପଣଙ୍କ ଘରେ ଅଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିହାତି। ଏମିତି କହିବାର କାରଣ ଏହିକି ଯେ ବାପା ମାର୍କେଟରୁ ଆଜି ଯାଇଥିଲେ କିଛି ପରିବା ସହ କିଛି ଚକୋଲେଟ ବି ଆଣିଥିଲେ। ସେଇ ଚକୋଲେଟ ଗୁଡିକ ସବୁ ଖାଇଲେ, ଚକୋଲେଟ ଜରି ଗୁଡିକ ସେଇଠି ପଡିଥାଏ। ଗୋଟେ ଘଣ୍ଟା ପରେ ବୁଲି ଆସି କହୁଛି, "ମୋ ଚକୋଲେଟ ଜରି ଗୁଡା ସବୁ ପଡିଛି, ମୋ ଚକୋଲେଟ କାହିଁ? କିଏ ଖାଇଲା? ମତେ ଦିଅ, ମୋ ପାଇଁ କାହିଁ?" କହିକି ତଳେ ସେଇଠି ଗଡିଗଲା। ତାପରେ କଣ? ତାପରେ ଆମ ଘରେ ଗୋଟେ ଛୋଟ ମହାଭାରତ ସୃଷ୍ଟି ହେଇଗଲା। ତାକୁ ବୁଝେଇ ବୁଝେଇ ଆମେ ଥକି ଗଲୁ, ସେ ବୁଝିଲା ନାହିଁ। ପୁଣି ଗୋଟେ ଚକୋଲେଟ ଆସିଲା, ତାପରେ ମହାଭାରତଟି ଆମର ଶେଷ ହେଲା। ମହାଭାରତଟି ଶେଷ ହେଲା ପରେ ବାପା ଆଣିଥିବା କିଛି ପରିବାରୁ ଶିମ୍ବ ଆଉ ଆଳୁକୁ ଏମିତି କାଟି, ସୋରିଷ, କଞ୍ଚାଲଙ୍କା, ରସୁଣ, ପିଆଜକୁ ବାଟି ରଖିଦେଲି। ଟିକେ ତେଲ ଦେଇ ଶିମ୍ବ ଆଳୁକୁ ପକେଇଦେଇ ଲୁଣ ହଳଦୀ ପକେଇଦେଲି। ଶିମ୍ବ ଆଳୁ ଭଲସେ ସିଝି ଭାଜି ହୋଇଗଲା ପରେ ତାପରେ ମସଲା ରଖିଥିଲି, ପକେଇଦେଲି। ମୋ ବାପାଙ୍କୁ ଶିମ୍ବ ବହୁତ ପସନ୍ଦ। ତାଙ୍କୁ ଯେମିତି କରିକି ଦେଲେ ସେ ସେମିତି ଖାଇଦେବେ, କିନ୍ତୁ ମୁଁ ଗୋଟେ ନୂଆ ପ୍ରୋସେସରେ ବନେଇଛି। ତାଙ୍କ ଉପରେ ଗୋଟେ ଦାୟିତ୍ୱ ଦେଲି। ଏହାର ନାଁ କଣ କହିବେ? ରହିଲି, ଜୟ ଜଗନ୍ନାଥ।